ଚଳା କିଛି କିଛି ବିତିଗଲା, ରାଜାଙ୍କର ବି ବୟସ ବଢ଼ିଗଲା। ଦିନେ ରାଜା ବସିଛନ୍ତି ଶ୍ରୀକୃଷ୍ଣଙ୍କ ଫଟୋକୁ ଚାହିଁକିରି, ମନ୍ତ୍ରୀମାନେ ବସିଛନ୍ତି, ରାଜା ପଚାରୁଛନ୍ତି, ମନ୍ତ୍ରୀ ଆଚ୍ଛା ଏତେ ସହଜ ସରଳ ବାଳକ, ଏ ଛୋଟ ବାଳକ କଂସୁ କେମିତି ମାରିଦେଲେ, ଏବେ ଦୁର୍ଦ୍ଦାନ୍ତ ରାକ୍ଷସ କଂସୁ କେମିତି ମାରିଦେଲେ। ଆଚ୍ଛା ଶିଳ୍ପୀଙ୍କୁ ଡାକିଲ, ସେଟା କଂସର ଗୋଟେ ଚିତ୍ର କରନ୍ତୁ, ମୁଁ ଦେଖିବି କଂସଟା କେମିତିଆ, ତାକୁ ମାଇଲେ ଇଏ ରାଜା କହୁଛନ୍ତି। ସାଙ୍ଗେ ସାଙ୍ଗେ ଦକାଳ ସେ ଶିଳ୍ପୀଙ୍କି, ସେ ଶିଳ୍ପୀକି ଆଉ କେଉଁ ଶିଳ୍ପୀ ଦକାଳ, ଶିଳ୍ପୀ ଆସିଲେ କହିଲେ ହଁ କଂସ ମୂର୍ତ୍ତି କରେ ଯିବି ଯେ ଗୋଟେ ମଡ଼େଲ ଦରକାର, ମଡ଼େଲ କ'ଣ ନା ଗୋଟେ ଦେଖିକିରି କରିବି, କ'ଣ ବୁଝିହେଉଛି, ଧର ଶଙ୍କର ଭାଇଠି ବସିଛି, ଗୋଟେ ଶଙ୍କର ଭାଇଙ୍କର ଏକ୍ଜାକ୍ଟ ଫଟୋଟା ଯିଏ ଶିଳ୍ପୀ କଥା ଦେଖିଲେ ତ, ମୁଁ ଦେଖିକିରି କରିବି, ଗୋଟେ ମଡ଼େଲ ଦରକାର। ରାଜା କହିଲେ ମଡ଼େଲ କ'ଣ, ଆମର ଭାବିଛି ଆମ ଜେଲଖାନାରେ କେତେ କ୍ରିମିନାଲ ଅଛନ୍ତି, କେତେ ମାନେ ଦାଗି ଅଛନ୍ତି, ଜେଲଖାନାକୁ ନେଇଯାଆନ୍ତୁ, ସେ ଯାହାକୁ ଦେଖିବ ଗୋଟେ କଂସ ବାହାର କରିକି ଆଣିକିରି ତା'ଠାରୁ ଚିତ୍ର ଆଙ୍କିବେ। ଶିଳ୍ପୀ ଜେଲଖାନାକୁ ଗଲେ, ବହୁ ଲୋକଙ୍କୁ ଡକା ହେଲା, ଗୋଟିଏ 24-25-30 ବର୍ଷ ଭିତରେ ଯୁବକ, ଷ୍ଟ୍ରଙ୍ଗ ଆଣ୍ଡ ଷ୍ଟ୍ରାଉଟ୍ ଯୁବକ, ତାକୁ ଦେଖିଲେ କହିଲେ ଏଇଠି ମଡ଼େଲ ହେଲା, ତାକୁ ଆଣ, ତାକୁ ଧରିକି ଆଣି ବସେଇଲେ। ଶିଳ୍ପୀ ଯେତେବେଳେ ପଚାରିଲେ, ଯୁବକ ଜଣଙ୍କ ପଚାରିଲା, କହିଲା ଆଜ୍ଞା ମୋତେ କାହିଁ ଧରିକି ବସାଉଛନ୍ତି, କ'ଣ ହେଇଛି, ମୁଁ ତ ଅପରାଧ କରିଛି ବୋଲି ଜେଲ୍ରେ ଅଛି, ମୋତେ କାହିଁ ଧରିକି ଏଠି ବସାଇଛନ୍ତି, ନା ମୁଁ ଗୋଟେ ମଡ଼େଲ ହେବ, ନା ମୁଁ ମଡ଼େଲ କାହା ରହିବି, ନା କଂସର, ମୁଁ କଂସର ଚିତ୍ରଟା ଆଙ୍କୁଛି ତ, ତୁମ କଂସର ତୁମେ ମଡ଼େଲ ହେବ। ଯୁବକ ବସିଥିଲା, ହଠାତ୍ ତା ଆଖିରୁ ଝରଝର ଝରଝର ଭାଜି ଲୁହ ବଢ଼ିଥିଲା, କାହିଁ କହିଁ କହିଁ କାନ୍ଦିଲା, ଆଖିରୁ ଲୁହ ପୋଛିଲା। ଶିଳ୍ପୀ ପଚାରିଲେ ଯୁବକ କାନ୍ଦିଲ କାହିଁକି, କ'ଣ ହେଲା କ'ଣ, ଆରେ ମୁଁ ତ ଗୋଟେ ଶିଳ୍ପୀଟେ, ମୁଁ କ'ଣ ତୁମର କ'ଣ କରିପାରିବି, ରାଜା ପଠେଇଛନ୍ତି ବୋଲି ମୁଁ ଗୋଟେ ଚିତ୍ର ଖୋଜୁଛି କରିବି। ଯୁବକ କହିଲା ମୁଁ ଶେଷ ବର୍ଷ କାନ୍ଦୁନି, ମୁଁ କାନ୍ଦୁଛି 25 ବର୍ଷ ତଳେ ଜଣେ ଶିଳ୍ପୀ ଆସିଥିଲେ, ମଡ଼େଲ ଖୋଜୁଥିଲେ କୃଷ୍ଣ ଚିତ୍ର ଆଙ୍କିବେ ବୋଲି, ମୁଁ ଟିକେ ଡୌଲ ଡାଉଲ ହେଇଥିଲି, ମୋତେ ନେଇକି କୃଷ୍ଣ ଚିତ୍ର ଆଙ୍କିଥିଲେ ମଡ଼େଲ କରିକି। ଇଏ 25 ବର୍ଷ ଭିତରେ ପୃଥିବୀରେ କ'ଣ ହେଇଗଲା, ମୋ ଜୀବନରେ କ'ଣ ହେଇଗଲା, ଯିଏ କୃଷ୍ଣଙ୍କର ମଡ଼େଲ ଥିଲା ସିଏ ଆଜି କଂସର ମଡ଼େଲ ହେଲା, ଏଇ କଥା ଭାବୁଛି। କଥାଟା ଏଇଠି ରଖୁଛି, ଆମ ପିଲାମାନେ ସେମିତି ହେଇଯାଆନ୍ତି, ଆମର ଅଜଣାତରେ, ଆମ ଅଜ୍ଞାତରେ, ଆମର ଅବହେଳାରେ ପିଲାମାନେ ସେମିତି ହେଇଯାଆନ୍ତି। ଛୋଟ ପିଲା କିଛି ଜାଣିନି, ଏହା ଆମେ ଭାବୁ, ଛୋଟ ପିଲା ସବୁ ଜାଣିଛି, ମାତୃ ଗର୍ଭରେ ଥିଲାବେଳେ ଯଦି ଅଭିମନ୍ୟୁ ଯଦି ଚକ୍ରବ୍ୟୁହ ଭେଦ କରିବାର କୌଶଳ ଜାଣିପାରିଲା, ତାହେଲେ ଛୋଟ ପିଲା ଜାଣିପାରିବେନି କାହିଁକି, ତ ଛୋଟ ପିଲା ସବୁ ଜାଣିପାରନ୍ତି, ଆମେ ଭାବୁଛେ ସେ କିଛି ଜାଣିପାରୁନାହାନ୍ତି, ଆମର ଅବହେଳା ହେତୁ ପିଲାମାନଙ୍କର ଜୀବନ ନଷ୍ଟ ହେଇଯାଏ। ତେଣୁ ସେ କଥା ଯିବାନି, ଆମେ ନେଗେଟିଭ୍ ପଏଣ୍ଟ ଆଡ଼କୁ ଯିବାନି, ଏବେ ଖୁସି ଦିନ, ଦିବାକର ସେନାପତି ଭାଇ ସତ୍ସଙ୍ଗ ପ୍ରଦାନ କରୁଛନ୍ତି ତାଙ୍କ ନାତୁଣୀର ପୁରାଷ୍ଟ ଉପଲକ୍ଷେ, ମୋତେ ବହୁତ ଦିନରୁ କହିଥିଲେ ଆସିବି, ମୁଁ ଆସିବିନି ବୋଲି ଭାବିଥିଲି, କାରଣ କାଲି ପ୍ରାୟ 200 କିଲୋମିଟର ଗାଡ଼ିରେ ଗଲି, 200 କିଲୋମିଟର ଗାଡ଼ିରେ ଫେରିଲି, ଏକ୍ଜଷ୍ଟେଡ଼ ହେଇଥିଲି, ମୁଁ ଭାବିଲି ଯେ ବୋଧେ କାଲି ସକାଳୁ ଉଠି ଆଉ ଯାଇ ହେବନି, କିନ୍ତୁ ସକାଳୁ ନିଦ ଭାଙ୍ଗିଲା ତ ମନେ କଲା, ବୋଲି ନା ଯିବି, ହଁ କହିଛି ମାନେ ଯିବି। ପ୍ରସଙ୍ଗଟା ଆପଣମାନେ ସମସ୍ତଙ୍କ ପାଇଁ, ବର୍ତ୍ତମାନ ସତ୍ସଙ୍ଗରେ ଗୋଟେ ଆନ୍ଦୋଳନ ଚାଲିଛି, ଯାହା କହିଲେ ଆମର ଗୋପାଳ ଦା, ତାକୁ ଆନ୍ଦୋଳନ ବା ମୁଭମେଣ୍ଟ ବା ଆମେ ଯାହା କିଛି କହିପାରୁ, ସେଇଟା ହେଉଛି କ'ଣ, ଆପଣ ଜାଣିଛନ୍ତି ପରମ ପୂଜ୍ୟପାତ ଶ୍ରୀ ଶ୍ରୀ ବର୍ଦା, ଯାହାଙ୍କର ଆଗମନୀ ଶୁଭାଗମନର 50 ବର୍ଷ ପୂର୍ତ୍ତି ଉତ୍ସବ, ଜଗତସିଂହପୁର ଜିଲ୍ଲାକୁ ସେ ପ୍ରଥମ କରି 1973 ମସିହା ଡିସେମ୍ବର 7 ତାରିଖ ଆସିଥିଲେ, ଆଚାର୍ଯ୍ୟଙ୍କ ନିର୍ଦ୍ଦେଶରେ, ଆଚାର୍ଯ୍ୟଙ୍କର 7 ତାରିଖର ପରବର୍ତ୍ତୀ ଯେଉଁ ସନ୍ଡେ ସେଇଠି ପାଳନ ହେବ, ଆମେ ଡିସେମ୍ବର 10ରେ ପାଳନ ହେବ।
परम पूज्यपाल श्री श्री बर्धा जो थे सेतबे से खुशी होते जदि जो सत्संग केन्द्र सत्संग मंदिर सत्संग विहार प्रतिष्ठा होता जगह किणा होता सत्संग नाम से खुशी होते आनंदित होते बहुत खुशी होते किंतु तांकर अवर्तमान परम पूज्यपाल श्री श्री दादा सी तो आचार्य रूपे सी चाहिए जे दीक्षा संख्या बढ़ जिते दीक्षा हम हो गुरु भाई माँ मान सब लोक टाणी ओटाणी नहीं कि दीक्षा दे हजार हजार लक्ष लक्ष दीक्षा भी है जे दीक्षा से दिन नहीं भूलीगले आम दीक्षा नहीं ये गाँव में बहुत लोक दीक्षा नहीं गाँव में बहुत सत्संग आम बहुत सत्संग आसम लोक भूली जाइंट अनेक जे आम दीक्षा नहीं बोली आम टे मनीष आम भूली जावाटा उचित परम पूज्यपाद श्री श्री दादा देहांत पर महाप्राण पर वर्तमान जे श्री श्री आचार्य देव परम पूज्यपाद श्री श्री दादा ज्येष्ठ पुत्र वर्तमान सत्संग जे आचार्य देव से वर्तमान चाहती जे डीपी वर्क जहाँ को कह डीपी वर्क मान हूँ दीक्षा पत्र कार्यक्रम अर्थात जो मैंने दीक्षा नहीं दीक्षा पत्र पूरण होथच से बर्तमान जजन जाति इष्टभूति करूना रेकर्ड कि ना पाखे सत्संग अच्छे मुझे डीपी वर्क कार्यक्रम देख ली 1974 मसीह आम से आम दि चार वर्ष पांच वर्ष दीक्षा नहीं था जन को जाजन कर दीक्षा दे आम भूल मोर मन अवश्य था सी संपूर्ण भूली जाए देख ला खाते ना बाहर मुझे पचारे अरे 1974 मसीह अंक मस तू दीक्षा नहीं थी ना हाँ नहीं ना कौन मुझे तू भूली जाइ नहीं ना कौन कौ सत्संग तेज भूल ठाकुर तेज छाड़ी ना ठाकुर समस्त हाथ धरिक आम जिते हाथ को छिंचाले ठाकुर आम हाथ धरचा मन रख सब तो से वर्तमान कार्य हूँ गुरु भाई माँ मान जो मैंने अच्छा से सत्संग हूँ नन सत्संग समस्त घर को जीवा घर बस सुख दुख में भाग्य हवा एवं सेमान जमती जजन जजन इष्टभूति पूरी करती आम मोटिवेट करवा सी किसी कम कर भूल करूँ आम बुझेवा मोटिवेट करवा कथा यहाँ हूँ बर्तमान सत्संग आह्वान यहाँ सब सर्वत बर्तमान चलती तेनाली समस्त नवेदन आपण मैंने समस्ते सामिल हे यहाँ हूँ कथा आम एक सामिल हमानी मुझी मो स्त्री जीव मोर पुआ झीव डीपी वर्क सामिल हे जी मुझे एक सब कर भाव भूल होटा जमी है ये देखा पड़े जाऊ विशेष कथा कहार ना सत्संग समय